ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହେ ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ସହେ ରହୁଥିଲା। ଯେଉଁଦିନ ତା ନାଲି ଉଡ଼ଣି ଉଡ଼େଇ ଦେଇ ଚାଲିଗଲା ସାର୍, ମୋ ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 କୁଆଡ଼େ ଗଲା, କିରେ କୁଆଡ଼େ ଇଏ ଗିନି କୁଆଡ଼େ ଗଲା, ହେଁ ଥାନା ପଛପଟ ବାରଣ୍ଡା ଏ ଯାଏ ଓଳା ହେଇନି, ଗିନିର ଦେଖା ନାହିଁ କ'ଣ ଏଇ ଝାଡ଼ୁ ପଡ଼ିଛି ଗିନି ନାହିଁ, ଝାଡ଼ୁ ପଡ଼ିଛି ମାନେ ଗିନି ନିଶ୍ଚୟ ଆସିବ। ଝାଡ଼ୁ ଝାଡ଼ୁ ଆଇ ଲଭ୍ ୟୁ ଝାଡ଼ୁ, ଆଇ କିସ୍ ୟୁ ଝାଡ଼ୁ। ଗିନି ଲୋ ଗିନି, ତୋତେ ଝୁରି ଝୁରି ମର୍ଦ୍ଦଳର କିରଣ ଛାଡ଼ିଗଲାଣି, ଛପର ବି ଉଡ଼ିଗଲାଣି। ଛପର ଜୋର କିର ଦୁଙ୍ଗା ମୈଁ ହୁଁ ବିମ୍ବିସା, ଚାହେ ଆନ୍ଧିଆ ଯାଏ ତୋର କୁଫାନ ଆ ଯାଏ, ସବକୁ ଜୋର କିର ଦୁଙ୍ଗା। ଇଏରେ ଚକରା ଓ ବେଳାର କୁଆଡ଼େ କ'ଣ ମାରି ଆସିଲୁ, କଥା କ'ଣ କି ମର୍ଦ୍ଦଳ ଭାଇ, ଆମ ଗାଁରେ ଗୋଟେ ଡ୍ରାମା ରିଏଲ୍ ସେଲ୍ ଚାଲିଛି। ଆଚ୍ଛା ବଢ଼ିଆ ନାଟକଟେ ରିଏଲ୍ ଚାଲୁ। ଆଚ୍ଛା ନାଟକ ନାଁଟା କ'ଣ କହୁନି? ଏ ବର୍ଷର ସୁପର ହିଟ୍ ସାମାଜିକ ନାଟକ ଦଣ୍ଡାରେ ଶୋଇଛି ଭେଣ୍ଡିଆ ପୁଅ। ଆରେ ବାହ ବଢ଼ିଆ ନାଁଟା ହେଇଛି, ସେ ନାଟକ ବି ଏଥର ହିଟ୍ କରିବ। ଏ କଥା କ'ଣ କି ମର୍ଦ୍ଦଳ ଭାଇ, ଆମର ଯେଉଁ ଲେଡି ଆର୍ଟିଷ୍ଟଟା ହିରୋଇନ୍ ରୋଲ୍ କରୁଥିଲା, ତାକୁ ଶଳା ଆମ ଗାଁ ୱାର୍ଡ ମେମ୍ବର ପୁଅ ନେଇକି କୁଆଡ଼େ ପଳେଇଛି। ହେ ପଳେଇଛି, ନିହାତି ଗୋଟେ ହିରୋଇନ୍ ଦରକାର, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ଆରେ ହେଇ ଗାଁ ଗୋଟାରେ କୋଉଠି ଖୋଜିଥିଲେ ତୁ ହିରୋଇନ୍ ପାଇଥାନ୍ତୁ, ଥାନାକୁ ଆସିଛୁ ଏଠି କୋଉ ହିରୋଇନ୍ ଅଛନ୍ତି? ନାଇଁ ମୁଁ ବିଶେଷ ସୂତ୍ରରୁ ଖବର ପାଇଲି ତମ ଥାନାରେ କୁଆଡ଼େ ଗୋଟେ ଲେଡି ଆର୍ଟିଷ୍ଟ ଅଛି। ଆମ ଥାନାରେ ପୋଲିସବାଲା ଦେହରେ କଳା ନାହିଁ, ଦେହରେ କଳା ଖାଲି ଖୁନ୍ଦି ହେଇଛି। ହଁ କ'ଣ ତ ତା ନାଁଟା ଝାଞ୍ଜ, ଘୁଙ୍ଗୁର ମର୍ଦ୍ଦଳାଇ କିରେ ଏ ସଳ କଥା ନା ଜାଣିଲା କେମିତି? ଏ ଗିନି ଆସିଥିଲା କି? ଗିନି ହଁ ଗିନି ହଁ ନା ଆସିନି, ଆସିବନି ନା ଆଜି, ହଁ ନ ଆସିପାରେ କାହିଁକି, ହଁ କାହିଁକି କାହିଁକି ହଁ କାଲି ପାଖେ ମାଡ଼ ଉଠୁ କ'ଣ ଛୁଟି ନେଇକିରି ଯାଇଛି, ତା ଘରେ କ'ଣ କାମ ଅଛି, ସେ ଆସିନି ସେଥିପାଇଁ। ସତରେ ଆସିବନି ନା? ଆସିବନି ଆଜି, ଛୁଟି ନେଇକି ଯାଇଛି ଆଉ କ'ଣ। ଏଇ ଦେଖୁନୁ କିରେ ଆସିବାର ହେଇଥିଲା, ଥାନା ପଛପଟ ବାରଣ୍ଡା ଏଯାଏ ଓଳା ହେଇନି, ଝାଡ଼ୁ ପଡ଼ିଛି ଗିନି ନାହିଁ, ହଁ ହଁ ନ ଆସିଲା ନାହିଁ, ମୁଁ ଯାଉଛି। ଏଇ ହେଇ ଚକରା ଶୁଣ, କ'ଣ ତୁ ମୋ ମୁଣ୍ଡରେ ହାତ ମାରିଲୁ କାହିଁକି? ନାଇଁ ତମ ଦଣ୍ଡାକୁ ଦେଖୁଥିଲି। କ'ଣ ଦେଖିଲୁ? ବୋଲ୍ଡୋଜର ମଝିଟାକୁ ସଫା କରିଦେଇଛି, ଖାଲି ନଇ ଯୁଡ଼ିଟା ବାକି ଅଛି। ସବୁ ଚାଲିଗଲେ ବି ମୁଁ ଭଲ ପାଉଛି, ତଥାପି ଭଲ ପାଇବି, ଆଉ ଏଇ ନଇ ଯୁଡ଼ିରେ ମୁଁ ଗଲା ନାଲିଆ ଗଲା। ହଁ ମୁଁ ତାକୁ ଲଭ୍ କରୁଛି, ହେଲେ ସିଏ ମତେ କରୁଛି କି ନାହିଁ ମୁଁ ଜାଣିନି। ମର୍ଦ୍ଦଳ ତା ନାଁଟା କ'ଣ କହିଲି? ନା କହିବିନି, କହୁନୁ ନା ମୋଟେ କହିବିନି, କହିବିନି। ଆମ ଡ୍ରାମାରେ ସେ ହିରୋଇନ୍ କରିପାରିବନି, ମୁଁ ତ କହିବିନି ଆଉ କାହିଁକି। କିରେ ମହାପୁରୁଷ ମାନେ ବା କହିଛନ୍ତି ମାଛ ଖାଇବାକୁ ଦିଅ, ଗାଡ଼ିଆ ଦେଖାଅ ନା। ଇଏ ମହାପୁରୁଷ ମାନିକି ଧରିକି ଚାଲିଛ? ହଁ ହେଲା ଭାଇ, ନମସ୍କାର ନମସ୍କାର, ହଁ ଆସ। କହରେ ଗଲାପ, ଏତେ ବାସ୍ନା ଥାଇ ତୋ ଦେହେ ଏତେ କଣ୍ଟା ଭରିଲୁ କି ପାଇଁ? ମୋ ଗିନି ଆସିବ କି ନାହିଁ? ଗିନି ଆଇ ଲଭ୍ ୟୁ, ଗିନି ଆଇ କିସ୍ ୟୁ, ଗିନି ଆଇ ଲଭ୍ ୟୁ, ଗିନି ଆଇ କିସ୍ ୟୁ। ଯା ଶଳା, ଏ ପଛପଟ ବାରଣ୍ଡାଟା ଏପର୍ଯ୍ୟନ୍ତ ଝାଡ଼ୁ ହେଇନି ବେ। ଗିନି ଗିନି ଝାଡ଼ୁ ଫୋପାଡ଼ି ଦେ ଗୋଲାପ ନେ, ଆଲୋ ନଉନୁ। ଆଉ ତୋତେ ତାଙ୍କ ଯାଇ ଦେଖୁନୁ, ଗୋଲାପ ଦେହରୁ ପତ୍ର ଗୁଡ଼ାକ ଝଡ଼ିଗଲାଣି, ଆଉ କିଛି ସମୟ ପରେ ପାଖୁଡ଼ା ବି ଗଳି ପଡ଼ିବ। ଏତେବେଳେ ଯା ତୁ କ'ଣ କରୁଥିଲି ତ? କାଇଁ ତୋର କ'ଣ କାମ ଥିଲା? ନାଇଁ ନାଇଁ ମୋର କିଛି କାମ ନଥିଲା ଯେ, ଏ ସେ ନାଟୁଆ ଚକରାଟା ତୋତେ ଖୋଜୁଥିଲା। ହଁ ତାଙ୍କ ଗାଁରେ କ'ଣ ଗୋଟେ ଡ୍ରାମା ହେଉଛି, ଆଉ ତାଙ୍କ ହିରୋଇନ୍କୁ କେଉଁ ୱାର୍ଡ ମେମ୍ବର ପୁଅ ନେଇ ପଳେଇଛି, ଆଉ ସେ ତୋତେ ନେବ ତାଙ୍କ ଗାଁ ଡ୍ରାମାରେ ହିରୋଇନ୍ କରିବ, ସେଇଥିପାଇଁ ଖୋଜୁଥିଲା ଆଉ।
এই ড্রামার তো মু কেতে পার্ট করিছি জয় ছাত্র রে তড়কা আমো বাড়ি রে যে ডলপত্র থিলা সব নাই পেন্ডল রে গোধা কর দেই চলি আউ কনস বধরে পুতনা আলো তু যৌ নাটক কথা কইলু সেগুড়া তো সব পৌরাণিক নাটক সে যৌ নাটক করুচি এ বর্ষর সুপার হিট নাটক দণ্ডারে সইচি ভেন্ডিয়া পু তাকো হিরোইন তো ওয়ার্ড মেম্বর পো নেই পলাইছি তারপরে সে খোঁজি খোঁজি আসলা তোতে নিয়ে যাব তাঁর গাঁ ড্রামার হিরোইন করিব তারপরে তু তার সাথে হিরোইন কলা পরে তাকে যদি ভালো পাইযু মু কোন করিবি লগে মু কাই তাকে ভাল পাইবা মু তা খালি তমকু ভাল পায়ে আই লাভ ইউ মর্দলা রহি যা আই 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 কিস ইউ গিনি আজা জল জলদি কিসটা মারদেল ঝাড়ু করিবা।